ଦେଖନ୍ତୁ ସାଙ୍ଗମାନେ ସମସ୍ତେ ଚାହାନ୍ତି କି ଆଇପିଏସ୍ କିମ୍ବା ଆଇଏଏସ୍ ବନିବାକୁ ଚାହିଁଥାନ୍ତି, କିନ୍ତୁ ସେମାନେ ସଠିକ ତଥ୍ୟ ପାଇ ନ ପାରନ୍ତି, ଯାହା ଫଳରେ ଯେତେବେଳେ ବି ସେମାନେ ଜାଣନ୍ତି କି ଏହି କ୍ରାଇଟେରିଆ ଗୁଡାକ ଦେଇ ଆମେ ଆଇପିଏସ୍ କିମ୍ବା ଆଇଏଏସ୍ ବନି ପାରିବା, ସେ ପର୍ଯ୍ୟନ୍ତ ତାଙ୍କର ବୟସ ଚାଲିଯାଏ, ଯାହା ଫଳରେ ସେମାନେ ଗୋଟିଏ ବା ଦୁଇଟି ଆଟେମ୍ପ୍ଟ ହିଁ ଦେଇପାରନ୍ତି। ସେଥିପାଇଁ ସେମାନେ ସିଲେକ୍ସନ ହେଇ ନ ପାରନ୍ତି। ସେଥିପାଇଁ ଆଜି ଆମେ ଦେଖିବା କେମିତି ଆଫ୍ଟର ଗ୍ରାଜୁଏସନ ଆମେ ଷ୍ଟାର୍ଟ କରିଦେବା ଆଇପିଏସ୍ କିମ୍ବା ଆଇଏଏସ୍ ବନିବା ପାଇଁ। ତାହେଲେ ଆସନ୍ତୁ ଦେଖିବା କେମିତି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଠି ଦେଖିପାରୁଥିବା ଏଲିଜିବିଲିଟି ଦେଖିବା ଆପଣ ଇଣ୍ଡିଆର ହୋଇଥିବା କଥା। ଯଦି ଏଜ୍ ଲିମିଟ୍ ଦେଖିବା, ଆପଣ 21 ବର୍ଷରୁ ଆପଣ ପ୍ରିପେୟାର କରିପାରିବେ ୟୁପିଏସସି ପାଇଁ, ଯାହାକି ଆଇଏଏସ୍ କିମ୍ବା ଆଇପିଏସ୍। ଆପଣ ଜେନେରାଲ କ୍ୟାଟେଗୋରୀରେ ଯଦି ଅଛନ୍ତି ତାହେଲେ ଆପଣ 27 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇପାରିବେ ଏକ୍ଜାମ। ଯଦି ଆପଣ ଓବିସି କ୍ୟାଟେଗୋରୀ ଯାଆନ୍ତି ତାପରେ ଆପଣ 35 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ଯଦି ଆପଣ ଏସସି ଏସଟି କ୍ୟାଣ୍ଡିଡେଟ୍ ଅଛନ୍ତି ତାହେଲେ ଆପଣ ଏଜ୍ ସରକାରଙ୍କ ଅନୁଯାୟୀ ଏଜ୍ ରୁଲଟା ଯେ ପର୍ଯ୍ୟନ୍ତ ଆପଣ ଅଛି ସେ ପର୍ଯ୍ୟନ୍ତ ଆପଣ ଆଟେମ୍ପ୍ଟ ଦେଇପାରିବେ। ସିଲେକ୍ସନ ପ୍ରୋସେସ ଯଦି ଥିବା ଆପଣ ଗ୍ରାଜୁଏସନ ମିନିମମ୍ ଗ୍ରାଜୁଏସନ ଆପଣ ପାସ୍ ହୋଇଥିବା କଥା, କୌଣସି ପରସେଣ୍ଟେଜର କିଛି ରିକ୍ୱାର୍ଡ ନାହିଁ। ଯଦି ସିଲେକ୍ସନ ଦେଖିବା ଆପଣ 3ଟି ଷ୍ଟେଜ ଦେଇକି ଯିବାକୁ ପଡ଼ିବ, ଯାହାକି ପ୍ରିଲିମ୍, ମେନ୍ ଓ ଇଣ୍ଟରଭ୍ୟୁ। ଯଦି ଆମେ ମେଡିକାଲ ଫିଜିକାଲ ଦେଖିବା, ଯଦି ଆଇଏଏସ୍ ପାଇଁ କୌଣସି ମେଡିକାଲ ଫିଜିକାଲ ଦରକାର ନଥାଏ, କିନ୍ତୁ ଆଇପିଏସ୍ ପାଇଁ ଥାଏ, ଯାହାକି ଅଫିସର ଯୋଉ କରାଯାଇଛି ତାହା ଥାଏ, ଯେମିତି 5.5 ଫୁଟ ହାଇଟ୍, ଆଉ ଅଫିସର ରେଟ୍ କମ ନେଇଥାଏ, ଯେମିତି 5 ଫୁଟ 3 ଇଞ୍ଚ, ଆଉ ମେଡିକାଲରେ ଆପଣ ଆଇ ଡିଷ୍ଟାନ୍ସ, ଫ୍ଲାଟ୍ ଫୁଟ୍ ଏଗୁଡାକ ଚେକ୍ କରାଯାଏ। ଯଦି କେମିତି ଆପ୍ଲାଏ କରିବେ, ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡିବ। ଆପଣଙ୍କ ସାଲାରୀ ଯଦି ଦେଖିବା, ଆପଣଙ୍କ ସାଲାରୀ 56,000ରୁ 1.5 ଲାଖ ପର୍ଯ୍ୟନ୍ତ ରହିବ, ଯାହାକି ଆପଣଙ୍କ ର୍ୟାଙ୍କ ୱାଇଜ ନିର୍ଦ୍ଧାରିତ କରାଯାଇଥାଏ। ଆପଣ ଯଦି ପ୍ରିଲିମରେ ଦେଖିବା, ଯଦି ଏଟା 200 ମାର୍କ ଆସିବ ମଲ୍ଟିପୁଲ ଚଏସ ର, ଆପଣ ଜଷ୍ଟ ଏଠାରେ 33% ରଖି ପାସ୍ କରିବା କଥା। ମେନ୍ ଏକ୍ଜାମରେ ଆପଣଙ୍କୁ ପେପର ଏ ଓ ପେପର ବି ଆପଣଙ୍କ 600 ମାର୍କ ରହିବ, ଆଉ ପେପର ବି ରେ ଆପଣଙ୍କ 300 ମାର୍କ ଯାହା ରହିବ ଆପଣଙ୍କ ସେଟା ମେରିଟ ଲିଷ୍ଟ କାଉଣ୍ଟ ହବ। ଏସେ ଆପଣଙ୍କ 250 ମାର୍କ ରହିବ। ଜେନେରାଲ ଷ୍ଟଡି 250 ମାର୍କ, ପେପର ତାପରେ ଏଟା ଜେନେରାଲ ଷ୍ଟଡି ବି 250 ମାର୍କ, ଜେନେରାଲ ଷ୍ଟଡି ଏଗୁଡାକ 50 ରହିବ। ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ ପର୍ସନାଲିଟି ଟେଷ୍ଟ ରହିବ, ଯାହାକି ଆପଣଙ୍କ ମେରିଟ ଲିଷ୍ଟ କାଉଣ୍ଟ ହବ। ତାପରେ ଆପଣଙ୍କ ପୋଷ୍ଟିଂ ରହିବ, ଆପଣଙ୍କ ଟ୍ରେନିଂ 2 ବର୍ଷ ରହିବ, ଆପଣଙ୍କ 3 ବର୍ଷ ବେଳକୁ ଆପଣଙ୍କ ପୋଷ୍ଟିଂ ରହିବ ଆପଣଙ୍କ ର୍ୟାଙ୍କ ୱାଇଜ। ତାହେଲେ ଆମେ ଜାଣିଲା କେମିତି ଆଫ୍ଟର ଗ୍ରାଜୁଏସନ ଆମେ ଆଇଏଏସ୍ କିମ୍ବା ଆଇପିଏସ୍ ବନିପାରିବା। ତ ଥ୍ୟାଙ୍କ ୟୁ। ଆପଣ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ନୂଆ ଭିଡ଼ିଓ ଅପଲୋଡ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଥ୍ୟାଙ୍କ ୟୁ ଫର ୱାଚିଂ।